ଆପଣ ମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣଙ୍କର ଫେସବୁକ୍ର ମେସେଞ୍ଜରରେ ଏଭଳି କିଛି ମେସେଜ୍ ଆସିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ଚକିତ ହୋଇଯିବେ। ବିଶେଷ ଭାବେ ମହାମହିମ ରାଷ୍ଟ୍ରପତିଙ୍କର ଫଟୋ ଥିବା ଏବଂ ପାର୍ଲାମେଣ୍ଟ ହାଉସ୍ର ବ୍ୟାକ୍ଗ୍ରାଉଣ୍ଡକୁ ରଖାଯାଇ କିଛି ସାଇବର ଲୁଟେରାମାନେ ବର୍ତ୍ତମାନ ବିଭିନ୍ନ ଆଳରେ ଲୋକଙ୍କୁ ଭୁଆଁ ବୁଲେଇ ଅର୍ଥ ଆଦାୟର ଉଦ୍ୟମ କରିଛନ୍ତି। ଏଭଳି ଏକ ଠକେଇର ଶିକାର ହୋଇଛନ୍ତି ଅନୁଗୁଳର ଜଣେ ଯୁବକ, ତାଙ୍କ ସହିତ ଆମେ ଆଲୋଚନା କରିବା। ତେବେ ଏଇ ମୋବାଇଲର ଚିତ୍ରକୁ ଆମେ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁଥିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାମ ବ୍ୟବହାର କରାଯାଇଛି, ତାଙ୍କର ଫଟୋ ବ୍ୟବହାର କରାଯାଇଛି ଏବଂ ଅନୁଗୁଳର ଯେଉଁ ବ୍ୟକ୍ତିବିଶେଷଙ୍କ କଥା ମୁଁ କହୁଛି ପ୍ରବୋଦ ସ୍ୱାଇଁ, ତାଙ୍କୁ ଏ ମେସେଞ୍ଜର ଦ୍ୱାରା ଯୋଗାଯୋଗ କରାଯାଇଥିଲା ଏବଂ ସିଏ ମଧ୍ୟ ଅନୁରୂପ ଭାବେ ଭାବିଥିଲେ ଯେ ଏହା ଆସିଛି ରାଷ୍ଟ୍ରପତି ଭବନରୁ ତାଙ୍କ ପାଖକୁ କିଛି ମେସେଜ୍ ଆସିଛି ବୋଲି। ତେବେ ଯାହା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିଲେ ଯେ ତାଙ୍କର ମେସେଞ୍ଜରଟି ହ୍ୟାକ୍ କରାଯାଇଛି ଏବଂ ଯେତେବେଳେ ଚାଟିଂ କରିଛନ୍ତି ପ୍ରବୋଦ ବାବୁ ସେଇ ଯେଉଁ ମେସେଞ୍ଜରରେ ଆଉ ତାଙ୍କୁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି ହ୍ୟାକର୍କୁ ବା ଯିଏ ମହାମହିମଙ୍କ ନାଁରେ ଯିଏ ମେସେଞ୍ଜର ବ୍ୟବହାର କରୁଛନ୍ତି, ସେ ତାଙ୍କର ହ୍ୱାଟ୍ସଆପ୍କୁ ବ୍ୟବହାର ନମ୍ବରକୁ ନେଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ ଗୋଟେ ସ୍କାନର କୋଡ଼୍ ଜରିଆରେ ପଇସା 5,000 ଟଙ୍କାର ସାହାଯ୍ୟ ମାଗି ଟଙ୍କା ଆଦାୟ କରିବା ଉଦ୍ୟମ କରୁଛି। ଏନେଇ ଜାଣିବା ପରେ ପ୍ରବୋଦ ବାବୁ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଏବଂ ପୋଲିସର ଆଶ୍ରୟ ନେବା ପାଇଁ ଉଦ୍ୟମ କରିଛନ୍ତି। ତେବେ ତମାମ ଘଟଣା କ'ଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ହୋଇଛନ୍ତି ପ୍ରବୋଦ ସ୍ୱାଇଁ। କ'ଣ ନିର୍ଦ୍ଦିଷ୍ଟ ଭାବେ ଆପଣ କେତେବେଳେ ଜାଣିଲେ, କ'ଣ ଘଟଣା ହେଲା, କେବେଠାରୁ ଏ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, କ'ଣ ତମାମ ଘଟଣା ହୋଇଥିଲା କହିଲେ? 2-3 ଦିନ ପୂର୍ବରୁ ରାଷ୍ଟ୍ରପତିଙ୍କ ଫଟୋ ଥାଇକିରି, ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ଥାଇକିରି, ପାର୍ଲାମେଣ୍ଟ ହାଉସ୍ ଥାଇକିରି, ଦିଲ୍ଲୀ ଆଡ୍ରେସ୍ ବି ଥାଇକିରି ମୋ ପାଖକୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଯେହେତୁ ଆମେ ଓଡ଼ିଆ ଲୋକ ରାଜନୀତିରେ ଅଛୁ, ଆମ ଓଡ଼ିଆର ଜଣେ ଓଡ଼ିଶାର ଗର୍ବ ମହାମହିମ ରାଷ୍ଟ୍ରପତି, ତେଣୁକରି ତାଙ୍କୁ ମୁଁ ଆକ୍ସେପ୍ଟ କଲି ଫ୍ରେଣ୍ଡ ରିକ୍ୱେଷ୍ଟକୁ। ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିବା ପରେ ମୋତେ ମେସେଞ୍ଜରରେ ହାଇ ଆସିଲା, ମୁଁ ତାଙ୍କୁ ଗୁଡ୍ ମର୍ଣ୍ଣିଂ ମେସେଜ୍ ମଧ୍ୟ କଲେ। ଗୁଡ୍ ମର୍ଣ୍ଣିଂ ମେସେଜ୍ କଲା ପରେ ସେ ମୋତେ ହିନ୍ଦୀରେ ଲେଖିକିରି ମେସେଜ୍ କଲେ, ମୁଁ ପଢ଼ିଲି, ବୁଝିଲି। ବୁଝିଲା ପରେ ପୁଣି କହିଲେ ଯେ ନାଇଁ ତୁମେ ହ୍ୱାଟ୍ସଆପ୍ ନମ୍ବର ଦିଅ, ହ୍ୱାଟ୍ସଆପ୍ରେ ଆମେ ଇଏ କରିବାକୁ ସୁବିଧା ହେବ। ମୁଁ କହିଲି ଠିକ୍ ଅଛି। ଅଫିସିଆଲ୍ ଦୃଷ୍ଟିରୁ ମହାମହିମ ରାଷ୍ଟ୍ରପତି ହୁଏତ ଜଣେ ଓଡ଼ିଆମାନଙ୍କୁ ବା ଓଡ଼ିଆ ଯେହେତୁ ଭଲ ପାଆନ୍ତି ଓଡ଼ିଆମାନଙ୍କୁ ବା ଓଡ଼ିଆମାନଙ୍କ ପାଇଁ ତାଙ୍କର ଦରଦ ଅଛି ବୋଲି ସେଇଭଳି ଭାବିକିରି ମୁଁ ତାଙ୍କୁ କ'ଣ କଲି ନା ମୋ ହ୍ୱାଟ୍ସଆପ୍ ନମ୍ବର ବି ଦେଲି। ଦେଲା ପରେ ସେ ଗୋଟେ କୋଡ଼୍ ଦେଲେ, ଆଜି ଦେଲେ, ଏଇଟା ହେଉଛି 2-3 ଦିନ ପୂର୍ବରୁ। ଆଜି 2-3 ଦିନ ପୂର୍ବରୁ ଦେଇଥିବା ମୋ ସହିତ ଚାଟିଂ କରୁଥିଲେ, ଆଜି ସକାଳେ ମୋତେ କହିଲେ ଆପଣଙ୍କର ହ୍ୱାଟ୍ସଆପ୍କୁ ଯାଇଛି କୋଡ଼୍, ମୋତେ କାଲି ବି ଆସିଥିଲା, ମୁଁ କିନ୍ତୁ ତାକୁ ଇଗ୍ନୋର କରିଦେଇଥିଲି। ଆଜି ପୁଣି ଆଉ ଥରେ ଆସିଲା, ଆଉ ଥରେ ଯେହେତୁ ଆସିଲା କୋଡ଼୍ରେ ମେସେଞ୍ଜରରେ, ମୁଁ ତାପରେ ସେ କୋଡ଼୍ଟି ତାଙ୍କୁ ପଠାଇଲି। ପଠାଇଲା ପରେ ମୋ ହ୍ୱାଟ୍ସଆପ୍ ପୁରା ହ୍ୟାକ୍ ହୋଇଗଲା, ଆଉ ଓପନ୍ ବି ହେଲାନି। ପୁଣି ଆଉ ଗୋଟେ ମାଗିଲା ରିଇନଷ୍ଟେଟ୍ କରାଯାଉ। ସେଇ ଯେଉଁ ମୁଁ କୋଡ଼୍ଟି ଦେଲା ପରେ ମୋ ହ୍ୱାଟ୍ସଆପ୍ରେ ଯେତିକ ନମ୍ବର ଅଛି ସେଇ ବନ୍ଧୁମାନଙ୍କୁ, ମୋର ହିତାକାଂକ୍ଷୀ ବା ମୋର ସହଯୋଗୀମାନଙ୍କୁ ସେ ପଇସା ମାଗିବାର ଆରମ୍ଭ କରିଦେଇଛନ୍ତି ମୋତେ। କିନ୍ତୁ ସେଥିରେ ମୋର ଫଟୋ ବ୍ୟବହାର କରାହେଇଛି, ମୋ ନମ୍ବର ନାହିଁ। ଏଇ ଇଏରେ ତପୁ ଭାଇ ହେଲେ ଅନ୍ୟ ମୋର ଯେତେ ଜଣ ଅଛନ୍ତି 4-6 ଜଣଙ୍କୁ ପଇସା ମାଗିବା ଆରମ୍ଭ କରୁଛନ୍ତି। ମୁଁ ଥାନାକୁ ଯାଇଥିଲି କିନ୍ତୁ ସାଇବର ସେଲ୍ଟା ଖୋଲିନି। କିନ୍ତୁ ଏଠାରେ ଆପଣଙ୍କୁ ନିବେଦନ, ମୋ ନାମରେ ପ୍ରବୋଦ କୁମାର ସ୍ୱାଇଁ ନାମରେ ଯେକୌଣସି ବ୍ୟକ୍ତି ଆପଣମାନଙ୍କୁ କେମିତି ଦେଖୁଛନ୍ତି ଯେ ଜଣେ ମହାମହିମ ରାଷ୍ଟ୍ରପତି, ଦେଶର ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ଏଭଳି ଗୋଟେ ସାଇବର କ୍ରାଇମ୍ କରିବାର ଉଦ୍ୟମକୁ, ୟାକୁ ଆପଣ କେମିତି ଦେଖୁଛନ୍ତି? ଆକୁ ତ ଘୋର ନିନ୍ଦା ଏବଂ ଏଥିରେ ସବୁ ଫେଲ୍ ହୋଇଛି। ଆପଣ ଯଦି କହିବେ ଆମର ଆଇଟି ସେଲ୍ ହେଉ, ଓଡ଼ିଶାର ଆଇଟି ସେଲ୍ ହେଉ, କେନ୍ଦ୍ରର ଆଇଟି ସେଲ୍ ଏଠାରେ ଫେଲ୍, କାରଣ ଜଣେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର କରିବ ପାର୍ଲାମେଣ୍ଟ ଏଠାରେ ବିଶ୍ୱାସ ଯେଉଁ କ'ଣ ଆଜି ରେଟ୍ରେ ଆଇଟି? ଆପଣମାନେ ବି ଜାଣିଛନ୍ତି ଯେ ଆପଣମାନଙ୍କୁ ବିଭିନ୍ନ ସ୍ତରରେ ପୋଲିସ ପ୍ରଶାସନ ପକ୍ଷରୁ ହେଉ ବା ବିଭିନ୍ନ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସଚେତନ କରାଯାଏ ଲୋକଙ୍କୁ ଯେ ଏଭଳି ସାଇବର କ୍ରାଇମ୍ମାନଙ୍କଠାରୁ ଦୂରେଇ ରୁହନ୍ତୁ। ତ ଆପଣ ମଧ୍ୟ ଉଚ୍ଚଶିକ୍ଷିତ ରହିଛନ୍ତି, ଆପଣ ମଧ୍ୟ ଜାଣିବା ଦରକାର ଯେ ମହାମହିମଙ୍କ ପକ୍ଷରୁ ଏଭଳି ଗୋଟେ ଆସିବା, ଆପଣଙ୍କୁ ମଧ୍ୟ ଆସୁଛି ସେ ଜଣେ ଗୋଟେ ପ୍ରୋଟୋକଲ୍ ଅଛି, ଯେହେତୁ ସେ ଗୋଟେ ରାଷ୍ଟ୍ରପତି ରହିଛନ୍ତି, ତେଣୁ ଏହା ପରେ ବି ଆପଣ କେମିତି ଜାଣିପାରିଲେ? ନାଇଁ ଦେଖନ୍ତୁ, ଆଜି ଆପଣ ଯେଉଁ ଜିନିଷଟା କହୁଛନ୍ତି, ଗୋଟେ ହ୍ୟୁମାନ୍ ସାଇକୋଲୋଜି ହେଉଛି କ'ଣ, ମହାମହିମ ରାଷ୍ଟ୍ରପତି
ରାଷ୍ଟ୍ରପତିଙ୍କର ଯିଏ ମିଶିଥିବ ଜାଣିଥିବ ତାଙ୍କର ହେଇ ପ୍ରୋଟୋକଲ୍ ଥିବ କି ଇଏ ଥିବ, କିନ୍ତୁ ସେ ମେସେଞ୍ଜରରେ ମେସେଜ୍ କରୁଛି, ଗୁଡ୍ ମର୍ଣ୍ଣିଂ ମେସେଜ୍ ଆମେ ଦେଉଛୁ। ହଁ, ରାଷ୍ଟ୍ରପତି ବି ତାଙ୍କର ଆଜି ଡେଟ୍ରେ ଡିଜିଟାଲ୍ ଯୁଗରେ କୌଣସି ଜିନିଷକୁ ବି ଅବିଶ୍ୱାସ କରାଯାଇ ନପାରେ, କିନ୍ତୁ ଅବିଶ୍ୱାସ ଯୋଗ୍ୟ ମଧ୍ୟ ସବୁ ଜିନିଷ। ଆପଣ କ'ଣ ଚାହୁଁଛନ୍ତି? ଏଇସବୁ ଜିନିଷ ବନ୍ଦ ଏବଂ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଫେକ୍ ଆଇଡି ଯେଉଁମାନେ କରିକି ଏଇଭଳି ଚିଟିଂ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଇଏ ଆମେ ଆଲୋଚନା କରୁଥିଲେ ଯେ ସାଇବର କ୍ରାଇମର ଶିକାର ହୋଇଛନ୍ତି ବା ହାକରମାନଙ୍କର ଦ୍ୱାରା ଶିକାର ହୋଇଛନ୍ତି ପ୍ରବୋଦ ସ୍ୱାଇଁ, ତାଙ୍କ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଆପଣମାନେ ମଧ୍ୟ ସଜାଗ ହେବା ଉଚିତ, କାହିଁକିନା ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ପକ୍ଷରୁ ହଉ ନିର୍ଦ୍ଦିଷ୍ଟ ବିଭାଗ ପକ୍ଷରୁ ହଉ ଏଭଳି ସଚେତନତା କରାଯାଉଛି ଲୋକମାନଙ୍କୁ ଯେ ଆପଣମାନେ ସାଇବର କ୍ରାଇମ୍ଠାରୁ ଦୂରେଇ ରୁହନ୍ତୁ, ଫେକ୍ ଆଇଡ଼ିର ବ୍ୟବହାରକୁ ଆଭଏଡ଼ କରନ୍ତୁ। ତଥାପି ଏଭଳି ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଅନେକ ଉଚ୍ଚଶିକ୍ଷିତ ମଧ୍ୟ ଏହାର ଶିକାର ହେଉଛନ୍ତି। ତେଣୁ ଏଇ ଯେଉଁ ଲୋଗୋ ଲଗାଯାଇ ବା ବରିଷ୍ଠ ବ୍ୟକ୍ତିବିଶେଷ ଲୋଗୋ ଲଗାଯାଇ ଯେଉଁମାନେ ବି ଆପଣଙ୍କର ସନ୍ଦେହ ଆସୁଛି, ତେଣୁ ତୁରନ୍ତ ଆପଣମାନେ ନିର୍ଦ୍ଦିଷ୍ଟ ଯେଉଁ ଡିପାର୍ଟମେଣ୍ଟ ରହିଛି ତାର ସହଯୋଗ ନେବାର ମଧ୍ୟ ଆବଶ୍ୟକତା ରହିଛି। ଅନୁଗୁଳ କ୍ୟାମେରା ପର୍ସନ୍ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ୍ ନ୍ୟୁଜ୍।